Hello everyone, welcome to my channel. ଆଜିର ପ୍ରଶ୍ନଗୁଡ଼ିକ ରହିଛି, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ? ଉତ୍ତରଟି ହେଉଛି ଶ୍ରୀ ମୋହନ ମାଝୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ନୂତନ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଉଛି ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ତୃତୀୟ ପ୍ରଶ୍ନ ରହିଛି, ଓଡ଼ିଶାର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀମତୀ ପ୍ରଭାତୀ ପରିଡ଼ା। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତରଟି ହେଉଛି ଶ୍ରୀ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ଉତ୍ତରଟି ହେଉଛି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ କିଏ? ଉତ୍ତରଟି ହେଉଛି ଶ୍ରୀ ମନୋଜ ଆହୁଜା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି କିଏ? ଉତ୍ତରଟି ହେଉଛି ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନୂତନ ସ୍କୁଲ ଓ ଶିକ୍ଷା ଗଣଶିକ୍ଷା ମନ୍ତ୍ରୀ କିଏ? ଉତ୍ତରଟି ହେଉଛି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ନୂତନ ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ? ଉତ୍ତରଟି ହେଉଛି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ କୃଷି ମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀମତୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ କିଏ? ଉତ୍ତରଟି ହେଉଛି ଶ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ ଆଇନ ମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ନୂତନ ଖଣି ମନ୍ତ୍ରୀ କିଏ? ଉତ୍ତରଟି ହେଉଛି ଶ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ, ଓଡ଼ିଶାର ନୂତନ ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ? ଉତ୍ତରଟି ହେଲା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର।